ମୁଁ ଏବେ ବ୍ୟାଙ୍କ ବାହାରିଥିଲି ବ୍ୟାଙ୍କ ଯାଇ ସିସିଟିଭି ଫୁଟେଜ୍ ଚେକ୍ କରି ସବୁ ଦେଖିଥାନ୍ତି ସେସବୁ କିଛି ଲାଭ ନାହିଁ ଅନୁରାଗ ସାର୍ ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଥିଲି ଯେଉଁ ଦୁଇ ଜଣ ବ୍ୟାଙ୍କକୁ ଆସିଥିଲେ ସେମାନେ ବହୁତ ସ୍ମାର୍ଟ ବ୍ୟାଙ୍କ ଲବିକୁ ଏଣ୍ଟ୍ରି କରିବା ପୂର୍ବରୁ ସେମାନେ ଆମ ସିସିଟିଭି ରୁମ୍କୁ ଯାଇ ଆମ ସିକ୍ୟୁରିଟିକୁ ବେହୋସ କରିଦେଇଛନ୍ତି ସେମାନେ କି ମୁଁ ଯେତିକି ଅନୁମାନ କରୁଛି ସେମାନେ ହୁଏତ ଆପଣଙ୍କର ବହୁତ କ୍ଲୋଜ୍ ଲୋକ ହେଇଥିବେ ତା ଛଡ଼ା ଏମିତି କିଛି ଘଟଣା ଘଟିବ ବୋଲି ମୋତେ ଆଗରୁ ଇନଫର୍ମେସନ୍ ମିଳିଯାଇଥିଲା ଆପଣଙ୍କୁ ଇନଫର୍ମେସନ୍ କିଏ ଦେଲା ଆପଣଙ୍କ ୱାଇଫ୍ ମିସେସ୍ ଆରାଧ୍ୟା ସେ ହିଁ ମୋତେ କହିଲେ କେହି ଜଣେ ଆପଣଙ୍କର ଫେକ୍ ସିଗ୍ନେଚର୍ କରିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ୱିଡ୍ରୋ କରିବାକୁ ଚେଷ୍ଟା କରିବ ଆଉ ଏ କଥା କହିଲେ ଯେ ଆଗକୁ କେହି ଆପଣଙ୍କ ଛଡ଼ା ଆପଣଙ୍କ ଆକାଉଣ୍ଟରୁ ଟଙ୍କା ୱିଡ୍ରୋ କରିବାକୁ ଚେଷ୍ଟା କରିବ ତାହେଲେ ମୁଁ ଆପଣଙ୍କ ପରମିଶନ୍ ବିନା କ୍ୟାସ୍ ଦେବିନି ଏ କଥା ଆପଣଙ୍କୁ ଆରାଧ୍ୟା କହିଲେ ତାମାନେ ଏସବୁ ହବ ବୋଲି ଆରାଧ୍ୟା ଜାଣିଥିଲେ ଆଗରୁ ସିଏ କଥା ମ୍ୟାନେଜରକୁ ଜଣେଇ ପାରିଲେ ହେଲେ ମୋତେ କହିପାରିଲେନି ଏଇ ନିଅନ୍ତୁ ସାର୍ ଚେକ୍ ଯେଉଁ ପୁଅ ଝିଅ ଦୁଇ ଜଣ ମୋତେ ଦେଇଥିଲେ ଏତେ ଚେକ୍ ସେମାନଙ୍କୁ କେମିତି ମିଳିଲା ମୁଁ ବୁଝିପାରୁନି ଅଫିସରୁ ମୋ ଚେକ୍ ଗାୟବ କେମିତି ହେଲା ମୁଁ ଏବେ ଆସୁଛି ସାର୍ ଆପଣ ଟିକେ କେୟାରଫୁଲ୍ ରହିବେ ସିଓର ସିଓର ଥ୍ୟାଙ୍କ ୟୁ ସାର୍ ଆପଣ ମୋତେ ବହୁତ ବଡ଼ ଲସ୍ରୁ ବଞ୍ଚାଇ ଦେଲେ ନା ନା ମୋ ନୁହେଁ ଆପଣଙ୍କ ୱାଇଫ୍କୁ ଥ୍ୟାଙ୍କ ଜଣାନ୍ତୁ ସେ ନଥିଲେ ହୁଏତ ଆପଣ ବହୁତ ବଡ଼ ଲସ୍ରେ ପଡ଼ିଯାଇଥାନ୍ତେ ଆସି ହେଭ୍ ଏ ନାଇସ୍ ଡେ ଥ୍ୟାଙ୍କ ୟୁ ଓକେ ମୁଁ ଆରାଧ୍ୟାଙ୍କ ସହ କେମିତି କଥା ହେବି ମୁଁ ତ ତାଙ୍କୁ ଘରୁ ବାହାର କରିଦେଇଥିଲି କେଉଁ ମୁହଁରେ ମୁଁ ତାଙ୍କ ସହିତ କଥା ହେବି ଆଉ ସେ ଦୁଇ ଜଣ ଲୋକ କିଏ ସେମାନଙ୍କ ବିଷୟରେ ମୁଁ କେମିତି ଜାଣିବି ରଞ୍ଜୁ ତ ମୁଣ୍ଡ ଖରାପ ହେଇଛି ନା କ'ଣ ଏତେ ଜୋରରେ ବାଡ଼ିଲେ ଉଡ଼ି ବଞ୍ଚିବଟି ତୁ ଯେମିତି ଆଖି ବନ୍ଦ କରି ପିଟୁଛୁ ତାର କିଛି ହେଇଗଲେ ତୋ ନାଁରେ ମର୍ଡର୍ କେସ୍ ହେଇଯିବ ନା ନା ମୁଁ ଟିକେ ଅଧିକ ଟେନସନ୍ ନେଇଯାଉଛି ମୁଁ ଏ ସହରରେ ରହିଲେ ସିନା ମୋ ନାଁରେ କେସ୍ ହବ ଯାଉଛି ଏବେ ମଧୁ ପାଳି ପଡ଼ିବ ତା ହିସାବଟା ସାରିଦେଲେ ମୋ ସବୁ ରାସ୍ତା ସଫା ମୁଁ ଏବେ ଘର ଲୋକଙ୍କୁ କେମିତି ଜଣେଇବି ଯେ ରମେଶ ହସ୍ପିଟାଲରେ ଅଛି ବୋଲି ତା ଛଡ଼ା ରମେଶ କଥା କ'ଣ କିଏ ଭାବୁନାହାନ୍ତି ରମେଶ ଏତେ ସମୟ ହେଲା ବାହାରେ ଅଛି ତା ବିଷୟ ସେ ରଞ୍ଜନ ସୁଜିତ ଘର ଲୋକଙ୍କର କିଛି ଅସୁବିଧା କରିନାହାନ୍ତି ତ ହେ ଭଗବାନ ଭଗବାନ ମୁଁ ଏବେ କେମିତି ଜାଣିବି ଘରେ ସବୁ ଠିକ୍ ଅଛି କି ନାହିଁ ଘର ଲୋକ ସମସ୍ତେ କେମିତି ଅଛନ୍ତି
स्मार्ट टीवी एबे समस्त डीटीएच रे उपलब्ध भरपूर मनोरंजन पाई दिस टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदा रे सिद्धार्थ टीवी देखि परनथिले निजो केबल किबा डीटीएच ऑपरेटर को शीघ्र जोगाजोग करंतु।